ଖ୍ରୀଷ୍ଟଙ୍କ ଠାରେ ପ୍ରିୟ ବିଶ୍ୱାସୀଗଣ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଦୁଃଖିନୀ କୁମାରୀ ମାରିଆଙ୍କର ପର୍ବ ପାଳନ କରୁଅଛୁ। ଏହି ପର୍ବ ପାଳନ କରିବା ଅବସରରେ ଆମ୍ଭେମାନେ ଆଧ୍ୟାତ୍ମିକ ଭାବରେ ଯନ୍ତ୍ରଣା ଅନୁଭବ କରି ସହ୍ୟ କରିଥିବା ମା ମାରିଆଙ୍କୁ ଏବଂ ଈଶ୍ୱରଙ୍କର ଯୋଜନା ସଫଳ ହେବା ପାଇଁ ସହଯୋଗ କରିଥିବା ବା ତାଙ୍କ ପୁତ୍ରଙ୍କ ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାରେ ଅଂଶଗ୍ରହଣ କରିଥିବା ମା ମାରିଆଙ୍କୁ ସ୍ମରଣ କରିଥାଉ। 1239 ମସିହାରେ 7 ଜଣ ସେର୍ବାଇଟ୍ ସଂଘର ପ୍ରତିଷ୍ଠାତାଗଣ ଦୁଃଖିନୀ କୁମାରୀ ମାରିଆ ଯିଏ କୃଶ ତଳେ ଠିଆ ହୋଇଛନ୍ତି ସେମାନଙ୍କର ଧାର୍ମିକ ଆଦେଶର ବା ସଂଘର ମୁଖ୍ୟ ଲକ୍ଷ୍ୟ ବୋଲି ଗ୍ରହଣ କରିଥିଲେ। ଆରମ୍ଭରୁ ଏହି ପର୍ବ ପୁଣ୍ୟ ଶୁକ୍ରବାର ପୂର୍ବ ଶୁକ୍ରବାର ଦିନ ପାଳନ କରାଯାଇଥିଲା, କିନ୍ତୁ ପୁଣ୍ୟ ପିତା ପିୟୁଷ ଦ୍ୱାଦଶ ଏହି ପର୍ବକୁ ସେପ୍ଟେମ୍ବର 15 ଅର୍ଥାତ୍ ପୁଣ୍ୟ କୃଷର ବିଜୟ ପର୍ବ ଠିକ୍ ପରଦିନ ପାଳନ କରିବା ପାଇଁ ସ୍ଥାନାନ୍ତର କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଏହି ପର୍ବ ଆଜି ଦିନରେ ପାଳନ କରି ଆସୁଅଛୁ। କୁମାରୀ ମାରିଆଙ୍କର 7 ଯନ୍ତ୍ରଣା ଅନୁଭବ କରିବା ଆମେ ପବିତ୍ର ବାଇବଲରୁ ଶୁଣିବାକୁ ପାଇବା। ସେଗୁଡ଼ିକ ହେଲା, ପ୍ରଥମ ସିମନଙ୍କ ଭବିଷ୍ୟତବାଣୀ, ଦ୍ୱିତୀୟ ମିଶରକୁ ପଳାୟନ କରିବା, ତୃତୀୟ ଜେରୁସାଲେମରେ ଶିଶୁ ଯୀଶୁଙ୍କର ନିଖୋଜ, ଚତୁର୍ଥ କାଲଭାରୀ ରାସ୍ତାରେ ଯୀଶୁଙ୍କୁ ସାକ୍ଷାତ କରିବା, ପଞ୍ଚମ କୃଶର ପାଦଦେଶରେ ଠିଆ ହେବା, ଷଷ୍ଠ ଯୀଶୁଙ୍କ କୃଶରୁ ଅବତରଣ କରିବା ଏବଂ ସପ୍ତମ ଯୀଶୁଙ୍କର ସମାଧି। ଏହିପରି ଯୀଶୁଙ୍କ ପ୍ରତି ମୁହୂର୍ତ୍ତରେ କୁମାରୀ ମାରିଆ ଅଂଶଗ୍ରହଣ କରିଥିଲେ ଏବଂ ଅନେକ ଯନ୍ତ୍ରଣା ଅନୁଭବ କରୁଥିଲେ। ଈଶ୍ୱରଙ୍କର ପରିତ୍ରାଣର ଯୋଜନାରେ ଆମ୍ଭେମାନେ ଶୁଣିବା ଯେ ପ୍ରଭୁ ପରମେଶ୍ୱର ତାଙ୍କ ପୁତ୍ରର ଅବତରଣ ନିମନ୍ତେ ଗୋଟିଏ ନାରୀଙ୍କୁ ମନୋନୀତ କରିଥିଲେ। ସେ ନାରୀ ହେଉଛନ୍ତି ଆମ୍ଭମାନଙ୍କର ମାତା କୁମାରୀ ମାରିଆ। କୁମାରୀ ମାରିଆ ପରମେଶ୍ୱରଙ୍କର ପରିତ୍ରାଣ ଯୋଜନାରେ ଅଂଶଗ୍ରହଣ କରିବା ପରେ ତାଙ୍କ ପୁତ୍ରର ଆରମ୍ଭ ଓ ଶେଷ ପର୍ଯ୍ୟନ୍ତ ରହିଲେ। ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିବାକୁ ପାଇବା ଯେ ପ୍ରଭୁ ଯୀଶୁ ତାଙ୍କ ପିତାଙ୍କ ଯୋଜନା ସମ୍ପାଦନ କରିବା ସମୟରେ ତାଙ୍କର ମା କୁମାରୀ ମାରିଆ କାଲବରୀ ପର୍ବତ ବା କୃଶ ତଳେ କେତେକ ନାରୀମାନେ ଓ ଶିଶୁମାନଙ୍କ ସହିତ ଠିଆ ହୋଇଥିବା ଦେଖି ତାଙ୍କ ମାଙ୍କୁ ପ୍ରିୟ ଶିଷ୍ୟଙ୍କ ଦାୟିତ୍ୱ ପରେ ସମର୍ପଣ କରୁଛନ୍ତି ଏବଂ ମାତା ମାରିଆ ସେହିଦିନଠାରୁ ଶିଷ୍ୟମାନଙ୍କ ମା ବା ସମଗ୍ର ଖ୍ରୀଷ୍ଟିଆନମାନଙ୍କ ମା ହେବାର ଦାୟିତ୍ୱ ଗ୍ରହଣ କରିଲେ ଏବଂ ତାହା ଆଜି ପର୍ଯ୍ୟନ୍ତ ନିର୍ବାହ କରି ଆସୁଅଛନ୍ତି। ସେହିଦିନଠାରୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି, ରକ୍ଷା କରୁଛନ୍ତି ଏବଂ ଆମ ପାଇଁ ସଦାସର୍ବଦା ମଧ୍ୟସ୍ଥତା ପ୍ରାର୍ଥନା କରୁଅଛନ୍ତି। ଅର୍ଥାତ୍ ଆମର ଜଣେ ଅତି ପ୍ରିୟ ମା ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ସମସ୍ତ ଦୁଃଖ ଯନ୍ତ୍ରଣା ସହ୍ୟ କରି ଆମର ସୁଖ କାମନା କରୁଅଛନ୍ତି। ତେଣୁ ଆମେ ତାଙ୍କ କଥା ଶୁଣି ତାଙ୍କର ଉତ୍ତମ ସନ୍ତାନ ଓ ସନ୍ତତି ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ ଆମେ କୁମାରୀ ମାରିଆଙ୍କର ଦୁଃଖ ଯନ୍ତ୍ରଣା ସ୍ମରଣ କରିବା ଅବସରରେ ଆମ୍ଭେମାନେ ଆମର ମା ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, କାରଣ ସେମାନେ ନିଜ ପରିବାରର ସମସ୍ତ ଦୁଃଖ
ଓ କଷ୍ଟକୁ ଅନ୍ତର ହୃଦୟରେ ରଖି ସେ ସବୁ ସହ୍ୟ କରି ପ୍ରତିଦିନ ଜୀବନ ବିତାଉଅଛନ୍ତି। ସେହି ମାଆମାନଙ୍କ ପାଇଁ ପ୍ରାର୍ଥନା କରିବା ଯେ ପ୍ରଭୁ ଯୀଶୁ ସେମାନଙ୍କର ଦୁଃଖ ଯନ୍ତ୍ରଣା ଓ କଷ୍ଟ ଦୂର କରିବେ ବା ସେମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆମେ ମଧ୍ୟ ବ୍ୟକ୍ତିଗତ ପାଇଁ ପ୍ରାର୍ଥନା କରିବା ଯାହାଫଳରେ ଆମ୍ଭେମାନେ ପବିତ୍ର ମା ମାରିଆଙ୍କର ପବିତ୍ର ସନ୍ତାନ ଓ ସନ୍ତତି ହୋଇପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।